ସାନ ଭାଇର ହାତୁଡ଼ି ମାଡ଼ରେ ବଡ଼ ଭାଇ ଓ ଭାଉଜ ଗୁରୁତର। କେନ୍ଦୁଝର ମାଛଗଡ଼ ପୁରୁଣା ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ବଡ଼ ଭାଇ ନୀଳେନ୍ଦ୍ର ମହାନ୍ତ ପାଟଣା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ସୋମବାର ସକାଳେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ବଗିଚାରେ କାମ କରୁଥିଲେ। ଏହି ସମୟରେ ସାନ ଭାଇ ଶରତ ନିଜ ବାପା ମାଙ୍କୁ ଗାଳିଗୁଲଜ କରୁଥିଲେ। ଏହାକୁ ଦେଖି ତାଙ୍କ ଭାଉଜ ରତ୍ନ ମଞ୍ଜରୀ ବିରୋଧ କରିବାରୁ ତାଙ୍କୁ ହାତୁଡ଼ିରେ ଆକ୍ରମଣ କରିଥିଲା। ପରେ ବଡ଼ ଭାଇ ନୀଳେନ୍ଦ୍ର ଛଡ଼ାଇବାକୁ ଚେଷ୍ଟା କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଭାଉଜଙ୍କ ହାତରେ ଆଘାତ ହୋଇଥିବା ବେଳେ ନୀଳେନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଛି। ବଗିଚାରେ ପାଣି ଦେଉଥିଲୁ ଆମେ ସମସ୍ତେ ପରିବାର ଯାକ। ସେଇ ଟାଇମ୍ରେ ହଠାତ୍ ମୋ ସାନ ଭାଇ ଶରତ ଚନ୍ଦ୍ର ମହାନ୍ତ, ସେ ଗଲା ହାତୁଡ଼ି ଗୋଟେ ଧରିକରି ବାପା ମାଆଙ୍କୁ ଆକ୍ରମଣ କରିବା କଥା। ତ ସେଇ ଭିତରେ କ'ଣ ପଇସା ପତ୍ର ସେ ମାଗୁଥିଲା। ତାର ପୂର୍ବ ଶତ୍ରୁତାକୁ ତା ସ୍ତ୍ରୀ କଥା କହି ସେ ପଇସା ମାଗୁଥିଲା କ'ଣ। ବାପା ସେ ମନା କଲେ ପଇସା ନାହିଁ କହି। ସେତେବେଳକୁ ମୋ ସ୍ତ୍ରୀ କହିଲା ଯେ ବୁଢ଼ା ଲୋକମାନେ ପଇସା କେଉଁଠୁ ଦେବେ? ତ ଏତିକି କହୁ କହୁ ସେ ହାତୁଡ଼ି ତ ସିଧା ପିଟିଛି, ଆଉ କିଛି କାରଣ ନାହିଁ। ସେଦିନ ସକାଳୁ, କାଲି ସକାଳୁ ପାଣି ଦେଉଥିବା ସମୟରେ ସିଏ ବାପା ମାଆଙ୍କୁ ପଇସା ମାଗିଲେ ଯେ ମୋ ସ୍ତ୍ରୀକୁ ଛାଡ଼ପତ୍ର କରିବି, ପଇସା ଗାଡ଼ି ନେଇକିରି ଆଉ ପଇସା ଦିଅ, ତ ଇଏ ପଇସା ସବୁ ଦିଅ ଆଉ ଖର୍ଚ୍ଚ ଦିଅ, ମୁଁ ସବୁ ଛାଡ଼ପତ୍ର କରେଇ ଦିଅ। ତ ସେତିକି କହିତେ କହିତେ ସେ ପଇସା ବାପା ମା ଦେଇପାରିବେନି, ବୁଢ଼ା ବୁଢ଼ୀ ବୃଦ୍ଧ ଲୋକ। ସେତିକି କହିଲା ବେଳକୁ ସେ ଦୌଡ଼ି ଆସିକିରି ଗୋଇଠା ମାରି ଦେଇଛନ୍ତି। ଗୋଇଠା ମାରିଲା, ପଡ଼ିଲା ବେଳକୁ ମାରିଥିଲେ, ମୋର ହାତ ଅଣ୍ଟାରେ ମାଡ଼ ହେଇଛି। ଅତି ଶୀଘ୍ର ସରପଞ୍ଚକୁ ଡାକି ଆଣ ଆଉ ବୋଲେରୋ ନେଇକି ଯାଏ, ମୁଁ କହିଲି। ସେତେବେଳକୁ ସେ ତାର ମା କହିଲା ଯେ ପଇସା ପତ୍ର ତ ନାହିଁ, କେଉଁଠୁ ପାଇ ତାକୁ ମୁଁ ପଇସା ଦେବି? ଆଉ ତୁଇ ଡାକି ଆଣ ଯା। ସେତେବେଳେ ହୁଁ କରି ଉଠିକିରି ସେ ତ ଦୌଡ଼ି ଆସିକିରି ମାର୍ତୁଲଟା ଧରିକିରି ଦୌଡ଼ି ଗଲା। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।